ଦାନାର ପ୍ରଭାବ ନୀଳଗିରି ଅଞ୍ଚଳରେ ମଧ୍ୟ ବେଶ ଦେଖିବାକୁ ମିଳିଛି। ଆଜି ଭୋର ବେଳଠାରୁ ନୀଳଗିରି ଅଞ୍ଚଳରେ 30-40 କିଲୋମିଟର ବେଗରେ ପବନ ବହୁଛି ଏବଂ ତା ସହିତ ଝିପିଝିପି ବର୍ଷା ମଧ୍ୟ ବଢିଛି। ତେବେ ଏହାର ଭିତରେ ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ମନରେ ବର୍ତ୍ତମାନ ଛରକା ପଶିଛି, କାହିଁକି ନା ଏ ଯୋଉ ବାତ୍ୟାର ପ୍ରଭାବ ବର୍ତ୍ତମାନ ନୀଳଗିରି ଅଞ୍ଚଳରେ ଦେଖିବାକୁ ମିଳିଛି, ଯାହାଦ୍ୱାରା କି ଲୋକ ଏ ଯୋଉ ଚାଷୀ ମାନେ ଅଛନ୍ତି ତାଙ୍କର ଯୋଉ ଚାଷ ଧାନ ଅଛି ସେ ମଧ୍ୟ କ୍ଷୟକ୍ଷତି ହେବାର ମଧ୍ୟ ବେଶ ଆଶଙ୍କା ରହିଛି। ତେବେ ମୋ ପଛପଟେ ଦେଖିପାରୁଥିବୁ କିଭଳି ଚିତ୍ର ରହିଛି, ପବନର ବେଗ ଧୀରେ ଧୀରେ ବଢିବାକୁ ଲାଗିଛି। ଦେଖନ୍ତୁ ଉପକୂଳବର୍ତ୍ତୀ ଯେତେ ବାତ୍ୟାର ଯୋଉ ଦାନାର ପ୍ରଭାବ ଆସୁଛି ତାର ପ୍ରଭାବ କୋଉଠି ନା କୋଉଠି ଇଏ ଅଞ୍ଚଳରେ ମଧ୍ୟ ପଡୁଛି, ଯାହାଫଳରେ ଇଏ ଚାଷୀଙ୍କ ମନରେ ମଧ୍ୟ ଛନକା ପଶିଛି ଏବଂ ସାଧାରଣ ଲୋକେ ଯୋଉ ଅଛନ୍ତି ସେମାନଙ୍କ ମନରେ ମଧ୍ୟ ଛନକା ପଶିଛି କିଭଳି ଇଏ ବାତ୍ୟାକୁ ସମ୍ମୁଖୀନ ସେମାନେ କରିବେ ଏବଂ ଏହାର ପ୍ରଭାବରୁ କିପରି ବଞ୍ଚିବେ। ତେବେ ସ୍ଥାନୀୟ ପ୍ରଶାସନ ମଧ୍ୟ କୋଉଟା କୋଉଠି ସଜାଗ ରହିଛି, ଲୋକମାନଙ୍କୁ ମଧ୍ୟ ସଚେତନ କରିଛି। ଏହାର ଭିତରେ ସବୁଠୁ ବଡ କଥା ହଉଛି କେତେ ମାତ୍ରାରେ ନୀଳଗିରି ଅଞ୍ଚଳରେ କ୍ଷୟକ୍ଷତି କରିବ ଏବଂ ସେ ନେଇ ମଧ୍ୟ ବର୍ତ୍ତମାନ ବଡ ଚିନ୍ତାର ବିଷୟ ପାଲଟିଛି ଏବଂ ଏ ସମସ୍ତ ଏ ଯୋଉ ପବନର ବେଗ ଯେଭଳି ବଢୁଛି ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଛନକା ମଧ୍ୟ ନିଶ୍ଚିତ ଭାବରେ ବଢୁଛି। ତେବେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଅଛି ଏବଂ ଲୋକମାନେ କିପରି ଭୟଭୀତ ନ ହେବେ ସେଥିପାଇଁ ତାଙ୍କୁ ସଚେତନ କରିବାର ଅଛି। କିନ୍ତୁ ଇଏ ଆମେ ଗୋଟେ ପ୍ରକାର ଦେଖୁଛେ ଚିତ୍ର, ଏ ଅଞ୍ଚଳରେ ନୀଳଗିରି ଅଞ୍ଚଳରେ କୋଉଠି ନା କୋଉଠି ପ୍ରଶାସନ ଏ ସବୁ କରିବାରେ କୋଉଠି ନା କୋଉଠି ବିଫଳ ରହୁଛି, କାହିଁକି ନା ସଚେତନର ଅଭାବ ରହୁଛି। ଗୁପ୍ତ ବୈଠକ କରାଯାଉଛି କିନ୍ତୁ ଲୋକମାନଙ୍କୁ ସଚେତନ କରାଯାଉନି ଏ ଅଞ୍ଚଳରେ, ଆମେ ଖୁଲମ ଖୁଲା ଏକଥା କହିପାରିବା, କାହିଁକି ନା ନୀଳଗିରି ଅଞ୍ଚଳରେ ଯୋଉ ବୈଠକ ହଉଛି କିନ୍ତୁ ଗୁପ୍ତ ଭାବରେ ଘର ଭିତରେ ବୈଠକ କରାଯାଉଛି ସ୍ଥାନୀୟ ପ୍ରଶାସନ ପକ୍ଷରୁ, କିନ୍ତୁ ସ୍ଥାନୀୟ ଲୋକଙ୍କ ପାଖକୁ କୌଣସି ଅଧିକାରୀ ଯାଉନାହାନ୍ତି ବୋଲି ଯାହା ଅଭିଯୋଗ ଆସୁଛି। ତେବେ ଗୋଟେ କଥା ଆମେ କହିବା ଯେ ଇଏ ବାତ୍ୟା ଦାନାର ପ୍ରଭାବ ଯେତେବେଳେ ନୀଳଗିରି ଅଞ୍ଚଳରେ ପଡୁଛି ତେବେ ତା ପାଇଁ କଣ ପ୍ରସ୍ତୁତି ରହିଛି, ସ୍ଥାନୀୟ ପ୍ରଶାସନ କଣ ସବୁ ପଦକ୍ଷେପ ନେଉଛି, ଏ ସମସ୍ତ କଥା ଲୋକମାନଙ୍କୁ ଜଣାଇବାର ଅଛି ଏବଂ ଲୋକମାନେ କିପରି ଭୟଭୀତ ନ ହେବେ ସେଥିପାଇଁ ସାଧାରଣ ଲୋକମାନଙ୍କୁ ବାର୍ତ୍ତା ଦେବାର ଅଛି। ଇଏ ସମସ୍ତ କରିବାରେ କୋଉଠି ନା କୋଉଠି ସ୍ଥାନୀୟ ପ୍ରଶାସନ ବିଫଳ ରହୁଛି, ତେବେ ନିଶ୍ଚିତ ଭାବରେ ଆମେ କହିବୁ ଇଏ ବାତ୍ୟା ଦାନାର ଯୋଉ ପ୍ରଭାବ ରହିଛି କୋଉଠି ନା କୋଉଠି ଲୋକମାନେ ଏଥିରେ ଚିନ୍ତିତ ଅଛନ୍ତି କିନ୍ତୁ ପ୍ରଶାସନ ଲୋକମାନଙ୍କ ପାଖରେ ପହଞ୍ଚିବାର ବିଫଳ ହଉଛି। ତେବେ ଗୋଟେ କଥା, ଇଏ ପବନ ଯେ ସକାଳ ଠାରୁ ଲାଗି ରହିଛି, ଏ ପବନ ପଶିବା ପରକୁ ଲୋକମାନଙ୍କର ଚାଷ ଜମି ଯୋଉ ଧାନ କ୍ଷେତ ରହିଛି ଧାନ କ୍ଷେତ ବିଲ ମଝିରେ ଲୀନ ହେଇଯାଉଛି ଏବଂ କ୍ଷୟକ୍ଷତି ଆଣିକି ଗତି କରୁଛି। ତେବେ ଏଥିପାଇଁ କଣ ପ୍ରଶାସନ ପଦକ୍ଷେପ ନଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ସେମାନେ ଠିକ ଅଛି ସୁକାନ୍ତ, ଯାହା ଆମକୁ ଅପଡେଟ୍ ଦଉଥିଲେ ବାଲେଶ୍ୱର ନୀଳଗିରିରୁ ଆମ ସହିତ ଯୋଡ଼ି ହେଇଥିଲେ। କିନ୍ତୁ ସୁକାନ୍ତ, ବଡ଼ କଥା ହେଉଛି କି ବାଲେଶ୍ୱର ମଧ୍ୟ ଅଧିକ ପ୍ରଭାବିତ ହେବ, ଯାହା ପାଣିପାଗ ବିଭାଗ ମଧ୍ୟ ଆକଳନ କଲାଣି। ଯେହେତୁ ପାରାଦୀପ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହେବ, ସେଥିପାଇଁ ସରକାରୀ ସ୍ତରରେ କେମିତି ପ୍ରସ୍ତୁତି ଆପଣ ଦେଖୁଛନ୍ତି ସୁକାନ୍ତ? ଦେଖନ୍ତୁ, ମୁଁ ସେଇ କଥା କହୁଥିଲି, ସରକାରୀ ସ୍ତରରେ ଯଦିଓ ବା ଜିଲ୍ଲା ପ୍ରଶାସନ ସଜାଗ ରହିଛି କିନ୍ତୁ ସ୍ଥାନୀୟ ନୀଳଗିରି ପ୍ରଶାସନ କୋଉଠି ନା କୋଉଠି ସଜାଗ ରହିବାରେ ବିଫଳ ହୋଇଛି। କାହିଁକି ନା ଦେଖନ୍ତୁ, ଇଏ ନେଇ ଲୋକଙ୍କୁ ସଚେତନ କରିବାର ଅଛି, ଲୋକ କିପରି ଭୟଭୀତ ନ ହେବେ, ଇଏ ବାତ୍ୟାକୁ କିପରି ସମ୍ମୁଖୀନ କରାଯିବ। କିନ୍ତୁ ଲୋକମାନେ କୋଉଠି ନା କୋଉଠି ଅନବରତ ଭାବେ ଲୋକମାନେ ଜାଣିଛନ୍ତି ବାତ୍ୟା ଆସିଲେ କିପରି ନିଜକୁ ସଜାଗ ରଖିବେ ଏବଂ ବାତ୍ୟା ଠାରୁ କିପରି ବିବ୍ରତ ରହିବେ, ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ସଚେତନ ରହିଛି। କିନ୍ତୁ ସ୍ଥାନୀୟ ପ୍ରଶାସନ ଇଏ ସଚେତନତା କରିବାରେ କୋଉଠି ନା କୋଉଠି ବିଫଳ ହୋଇଛି। ଦେଖନ୍ତୁ, ଇଏ ଯୋଉ ସ୍ଥାନୀୟ ଲୋକ ପ୍ରତିନିଧି ହୁଅନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ ହଉ, ଇଏ ସମସ୍ତ ଇଏ ସଚେତନ କରିବାର ଅଛି ଲୋକମାନଙ୍କୁ। କିନ୍ତୁ ସୁକାନ୍ତ, ଗ୍ରାଉଣ୍ଡରେ ପ୍ରିପାରେସନ କେମିତି ଦେଖୁଛନ୍ତି, ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା, ଲୋକଙ୍କୁ ସଚେତନ କରାଇବା, ଏ ଦିଗରେ କଣ କିଛି ବି ଧ୍ୟାନ ଦେଇନି ସ୍ଥାନୀୟ ପ୍ରଶାସନ? ଦେଖନ୍ତୁ, ସ୍ଥାନୀୟ ପ୍ରଶାସନ ମୋଟ କହିବାକୁ ଗଲେ 60 ଯୋଉ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରିଛି, କିନ୍ତୁ ସେ ବ୍ୟବସ୍ଥା କେତେ ଦୂର ସଫଳ ହଉଛି ତାହା ତ ନିଶ୍ଚିତ ପରବର୍ତ୍ତୀ ବୁଲେଟିନରେ ଆମେ ଆପଣଙ୍କୁ ଦେଖେଇବୁ କିଭଳି ଚିତ୍ର ରହିଛି, ସେ ସ୍ଥଳୀ ମାନଙ୍କର ଚିତ୍ର ରହିଛି କିଭଳି, ଯୋଉ ଲୋକମାନେ ଆସୁଛନ୍ତି ନିଜ ଘର ଛାଡିକି ବର୍ତ୍ତମାନ ଆଶ୍ରୟସ୍ଥଳୀକି ଆସୁଛନ୍ତି ସେଠାକାରେ କିଭଳି ବ୍ୟବସ୍ଥା କରାଯାଉଛି, ତାଙ୍କ ପ୍ରତି କଣ କଣ ସବୁ ପଦକ୍ଷେପ ନିଆଯାଉଛି, କିପରି ଲୋକଟିଏ ଘର ଛାଡିକି ଆସିବ ଆଶ୍ରୟସ୍ଥଳୀରେ ଯଦି ସମସ୍ତ ସୁବିଧା ଆଶ୍ରୟସ୍ଥଳୀରେ ନ ପାଇବ ସେଥିପ୍ରତି ସେମାନେ ମଧ୍ୟ କୋଉଠି ନା କୋଉଠି ତାଙ୍କ ମନରେ ଭୟ ରହିଛି। ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରଶାସନ ପାଇଁ ଏକ ବଡ ଚ୍ୟାଲେଞ୍ଜ ରହିବ ଏବଂ ସାଧାରଣ ଲୋକମାନଙ୍କ ପାଇଁ ସ୍ଥାନୀୟ ପ୍ରଶାସନ କଣ ବ୍ୟବସ୍ଥା କରୁଛି ଏବଂ ସେମାନଙ୍କୁ କେତେ ସୁରକ୍ଷା ଦଉଛି ତା ଉପରେ ନିଶ୍ଚିତ ଭାବରେ ବଡ ଚ୍ୟାଲେଞ୍ଜ ରହିବ।